ନମସ୍କାର ନ୍ୟୁଜ୍ ଲକ୍ଷ୍ମୀ ସେଭିଙ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୁଁ ପ୍ରେଣୀ ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର ଭୁବନେଶ୍ୱରରେ ଆଜି ଆପଣ ଜାଣିଥିବେ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଆଜି ତାଙ୍କର ପଦଯାତ୍ରା ଆରମ୍ଭ କରିଥିଲେ ତାଙ୍କ ସହିତ ଆମର ଯିଏ ଏମ୍ ପି ପ୍ରାର୍ଥୀ ସିନ୍ମୟ ମିଶ୍ର ମ୍ୟାଡ଼ାମ୍ ସିଏ ବି ଆଜି ପଦଯାତ୍ରା ଆରମ୍ଭ କରିଥିଲେ ବିଭିନ୍ନ ଜାଗାକୁ ଯାଇ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ସହିତ ମିଶିବା ଆଉ ଅସୁବିଧା ସୁବିଧା ବୁଝିବା ତାଙ୍କର ଲକ୍ଷ୍ୟ ଥିଲା ଯେହେତୁ ଆଗକୁ ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ବା ଲୋକଙ୍କ ସେବା ଯେହେତୁ ନିଜକୁ ସମର୍ପଣ କରିଦେଇଛନ୍ତି ଶ୍ରୀମତୀ ମିଶ୍ର ମ୍ୟାଡ଼ାମ୍ ଅତି ସ୍ୱାଗତଯୋଗ୍ୟ ବିଭିନ୍ନ ପଞ୍ଚାୟତ ବୁଲା ଆଜି ମ୍ୟାଡ଼ାମଙ୍କର ରହିଥିଲା ଆଉ ତାଙ୍କ ସହିତ ଉତ୍ତର ବିଧାୟକ ବା ସମସ୍ତଙ୍କର ଯିଏ ଭାଇ ସାଙ୍ଗସାଥି ସବୁକିଛି ସୁଶାନ୍ତ କୁମାର ରାଉତ ସାର୍ ତାଙ୍କୁ ବି ଅଶେଷ ଧନ୍ୟବାଦ ଆମେ ଦେଖୁଥିଲୁ ବହୁତ ତାଙ୍କର ଲୋକପ୍ରିୟତା ରହିଛି କାରଣ ଜଣେ ଯେତେବେଳେ ଦାୟିତ୍ୱ ଦିଆଯାଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେହେତୁ ଦାୟିତ୍ୱ ଦେଇଛନ୍ତି ସେଇ ଦାୟିତ୍ୱରେ ଆଜି ଦୁଇ ଜଣ ଯାକ ଓହ୍ଲେଇ ଆସିଛନ୍ତି ଅନେକ ସୁନାମ ଅର୍ଜନ କରିଛନ୍ତି ଆମର ଏମ୍ ଏଲ୍ ସାର୍ ସୁଶାନ୍ତ କୁମାର ରାଉତ ସାର୍ ତାଙ୍କୁ ଯେତେ ପ୍ରଶଂସା କଲେ ବି ବହୁତ କମ୍ ହେବ କାରଣ ସେ କୁହାଯାଇଛି କାମ ବେଶୀ ଖୁବ୍ କମ୍ କଥା କହିଥାନ୍ତି ସାର୍ ଆଉ ବହୁତ ଏମିତି ଆଗକୁ କରିଚାଲନ୍ତୁ ଆଉ ଗୋଟେ କଥା ସବୁ ଦାୟିତ୍ୱକୁ ଯିଏ ଲୋକ ଯିବା ଆସିବା ଯଦି କରିଥାନ୍ତି ସେ ହେଉଛନ୍ତି ଆମର ହୀରା ଭାଇ ତାଙ୍କୁ ଅଶେଷ ଧନ୍ୟବାଦ ଖାଲି ହୀରା ଭାଇ ନୁହେଁ ସମସ୍ତଙ୍କର ଏଠି ରହିଛି ସହଯୋଗ ଅନେକ ମାଆ ମାନେ ଆପଣ ଦେଖିପାରୁଥିବେ ଭିଡ଼ିଓରେ କେତେ ସ୍ଲୋ ଛୁଟି ଥିଲା ଏଥିରୁ ଜଣାପଡ଼ୁଛି ମାନ୍ୟବର ବିଧାୟକ ଆଉ ଆମର ଏମ୍ ପି ପ୍ରାର୍ଥୀ ଯିଏ ରହିଛନ୍ତି ଶ୍ରମିକ କଲ୍ୟାଣ ବୋର୍ଡ଼ର ଯିଏ ଅଧ୍ୟକ୍ଷ ସେ ହେଉଛନ୍ତି ଶ୍ରୀମତୀ ମିଶ୍ର ମ୍ୟାମ୍ କେତେ ଭଲ ପାଇବା ରହିଛି ଜନସାଧାରଣଙ୍କର ବା ଜନଗହଳି ଏତେ ମାତ୍ରାରେ ଥିଲା ତା ସହିତ ଆମର ବିଜୁ ପଟ୍ଟନାୟକଙ୍କର ଫଟୋରେ ମାଲ୍ୟାର୍ପଣ ବା ତାଙ୍କ ପୂଜା ଅର୍ଚ୍ଚନା ବି ସାର୍ କରିଥିଲେ ସାର୍ ଆଉ ମ୍ୟାଡ଼ାମ୍ କରିଥିଲେ ଏମିତି ସ୍ୱାଗତଯୋଗ ଏମିତି ଆଗକୁ ଯାଆନ୍ତୁ ଗୋଟେ ଉଚ୍ଚତର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଦେଖିଛନ୍ତି ସବୁ ପଞ୍ଚାୟତ ହଉ ସବୁ ଜାଗାକୁ ନେଇକି ଗୋଟେ ଉଚ୍ଚରେ ପହଞ୍ଚାଇବା ପାଇଁ ବା ଉତ୍ତର ବିଧାୟକ ଏମିତି ଆଗକୁ ନେଇଯାଆନ୍ତୁ ବହୁତ କରିସାରିଲେଣି ଆଉ ଉତ୍ତର ବିଧାୟକ କ'ଣ କହିବି ଆପଣଙ୍କୁ ଆମେ ତ ପ୍ରତି ଅପଡ଼େଟ୍ ଦେଇ ଆସୁଛୁ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା ସାର୍ ଆପଣ ଏମିତି କରିଚାଲନ୍ତୁ ଆଉ ମ୍ୟାଡ଼ାମ୍ ସିନ୍ମୟ ମିଶ୍ର ମ୍ୟାମ୍ ଆପଣ ଏମିତି କରିଚାଲନ୍ତୁ ଆପଣଙ୍କ ସହଯୋଗ କାରଣ ଆପଣ ହେଉଛନ୍ତି ସମସ୍ତଙ୍କର ଅପା ତ ସେଇ ହିସାବରେ ଆପଣଙ୍କୁ ସମସ୍ତଙ୍କର ସହଯୋଗ ଆଉ ଦୁଃଖରେ ସୁଖରେ ଠିଆ ହେଇଥାନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆପଣଙ୍କ ଯେଉଁ ଉପରେ ଆଶା ସ୍ୱପ୍ନ ଅଛି ଆପଣ ତାକୁ ଉଚ୍ଚସ୍ତର ଉଚ୍ଚକୁ ନେଇକି ଯାଆନ୍ତୁ ଆଉ ସମସ୍ତଙ୍କ ସପୋର୍ଟ ଏଠି ଆପଣଙ୍କ ପ୍ରତି ରହିଛି ଆଉ ରହିଥିବ ଆଉ ପଥହରା କେବେ ହୁଅନ୍ତିନି କାରଣ ଯିଏ ପଥକୁ ସବୁ ପାଇଁ ଦେଖି ଚାହିଁ ଯାଇଥାଏ ଆଉ ଯିଏ ସ୍ୱପ୍ନ ନେଇଥାଏ ମୁଁ ଗୋଟେ ଭଲ କାମ କରିକି ଭଲ ଉଚ୍ଚରେ ପହଞ୍ଚେଇବି ଲୋକମାନଙ୍କ ପାଇଁ କିଛି କରିବି ସେ ହେଉଛନ୍ତି ଆମର ବିଧାୟକ ସୁଶାନ୍ତ କୁମାର ରାଉତ ସାର୍ ଏମିତି ସାର୍ ଆପଣ ଯାଆନ୍ତୁ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଆପଣ ଦେଖୁଥିବେ ଟେକ୍ନିକ୍ ଅପଡ଼େଟ୍ ଆମେ ଆପଣଙ୍କୁ ଦେଇ ଆସିଛୁ ଆଉ ଯେତେବେଳେ ବିଧାୟକ ହେଉଥିବା ଶ୍ରୀମୟ ମିଶ୍ର ମ୍ୟାମ୍ଙ୍କର ହେଉଥିବ ସବୁ ଅପଡ଼େଟ୍ ଆମେ ଆପଣଙ୍କୁ ଦେବୁ ଆଉ ସବୁ ଦେଶ ବିଦେଶ ଖବର ଆମେ ତ ଆପଣଙ୍କୁ ଦେଇ ଆସିଛୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ